Grosti Masala presents Rajakanya. तू सिना से मन को दुखरे दुखी है और दिन तो मेडी ची भरा खबर नहीं ताई अस्तलु से मन को पाखो को हेले तो दौर तो को आउ मॉर्निंग सपुनिया को बोची भागो से मन को रुद्रदय नहीं मुझे भी दिक्कत ऐसा नहीं सेठी के जाई न थली बो जाई थली मोनी सपनिया तो कर्तव्य करबा पई जदि से माने थाको भूल बुझिले ताले मु एया कहि निजो को बुझै देबे जे प्रकृत मनुष्य मनकर उदाहरण केवल गप बहिरे लेखा थाए वास्तव रे नहि तू एकदम ठीक कही छु तू एकदम ठीक कही छु नहले से माने हमको केबे भी ए भलिया व्यवहार देखै न थाते अरे मु तो से मन को सही दिन ही जानि दै थिले जो दिन तो पापा उ तते नै ए घर को आसी थिलु से दिन न अलका तते छाड़ से कथा बो से सब कथा को मन पके मते तू आ पुराना दिन कथा मन पके देना सब किछि ठाकुरानी को ऊपर छाड़ दे जेमिति जेमिति मो छाड़ दे छि तेनी की हम भाग्य रे जहा लिखा थिबो से या हबो ठीक कही छु मां तू ठीक कही छु हे मां ठाकुरानी तू मछियोर मन को और हृदय को इतने मजबूत कर दीजिए से जेमती अर्धेंदु को और तो परिवार को सब दिन पे भूली जाओ आकर हां नंदिनी मु बुझी पारुनी मु जते बेले हात करे खाइबा खाउची मते जमा भल लागुनी आ तमे जते बेले मते खुई दउचा ना मते बहुत बढ़िया लागुची काहे की ना मु तमको बहुत भल पाए सेति पाए मो हात रे खाइबा खाजागो तुम भल लागुची ओ बुझी गेली तमे मते सबुट बेसी भल पाओ सेति पाए तमा हात खाइबा मते सबुट बेसी भल लागे हो निया अच्छा इटा राघवेंद्र राय को घर तो आज्ञा
ସେ ଘରେ ଅଛନ୍ତି? ଅଛନ୍ତି, ଟିକେ ତାଙ୍କ ସହିତ କଥା ଥିଲା। ଠିକ ଅଛି, ଆସନ୍ତୁ ଆଜ୍ଞା। ଆପଣମାନେ ଏଇଠି ଅପେକ୍ଷା କରନ୍ତୁ, ମୁଁ ସାନ୍ତକୁ ଡାକି ଦେଉଛି। ଅଳକା, ଆମେ ଠିକ ଜାଗାରେ ଆସି ପହଞ୍ଚି ଯାଇଛେ। ମୋ ମନ କହୁଛି ଆମ ପୁଅ ଏଇ ଘରେ ନିଶ୍ଚୟ ଅଛି, ଆଉ ଖୁବ୍ କମ୍ ସମୟ ଭିତରେ ଆମେ ଅର୍ଦ୍ଧେନ୍ଦୁକୁ ନେଇ ଆମ ଘରକୁ ଯିବା। ହେଲା, ଆଜ୍ଞା। ନମସ୍କାର। ନମସ୍କାର। ଆପଣମାନେ? ଆପଣମାନେ କିଏ? ଆଜ୍ଞା, ମୁଁ ଶ୍ୟାମସୁନ୍ଦର ରାୟ, ଆଉ ଇଏ ମୋ ସ୍ତ୍ରୀ ଅଳକା। କଥା କ'ଣ କି, ଆମେ ଖବର ପାଇଲୁ ଆମ ପୁଅ ଅର୍ଦ୍ଧେନ୍ଦୁ ଆପଣଙ୍କ ଘରେ ଅଛି ବୋଲି। ଅର୍ଦ୍ଧେନ୍ଦୁ? ଅର୍ଦ୍ଧେନ୍ଦୁ ତ ଏଠି କେହି ନାହାନ୍ତି। ହେଲେ ଆମେ ଯାହାଠୁ ଖବର ପାଇଲୁ ସିଏ ତ କହିଲା ମୋ ପୁଅ ଅର୍ଦ୍ଧେନ୍ଦୁ ଏଇଠି ଅଛି ବୋଲି। କାହାଠୁ ଖବର ପାଇଲେ? ପୂର୍ବୀ ପାଖରୁ, ମାନେ ପୂର୍ବାଶା ଭଞ୍ଜଦେୟ, ରାଜା ଭବାନୀ ଭଞ୍ଜଦେୟଙ୍କ ଝିଅ। ପୂର୍ବୀ? ପୂର୍ବୀ ତାହେଲେ ଭବାନୀ ଭଞ୍ଜଦେୟର ଝିଅ? ମୋ ବାପା ରାଜା ଭବାନୀ ଭଞ୍ଜଦେୟଙ୍କ ବାପାଙ୍କ ପାଖରେ ମନ୍ତ୍ରୀ ଥିଲେ। ସେସବୁ କଥା ଠିକ ଯେ, ହେଲେ ଅର୍ଦ୍ଧେନ୍ଦୁ ବୋଲି ଏଠି କେହି ନାହିଁ। ଅଳକା, ତାହେଲେ ପୂର୍ବୀ କ'ଣ ଆମକୁ ମିଛ କହିଲା? ନାଇଁ ନାଇଁ, ଅରକୁ ଚିହ୍ନିବାରେ ପୂର୍ବୀ କେବେ ବି ଭୁଲ କରିବେ। ଶୁଣନ୍ତୁ ଆଜ୍ଞା, ଆପଣ କ'ଣ କାହାକୁ ପାଇକି ରଖିଛନ୍ତି? ହେଲେ ତା ନାଁ ତ ଦେବ। ନାଇଁ ନାଇଁ, ଆପଣ ଖାଲି ଆମକୁ ଟିକେ ଭିତରକୁ ନେଇଯାଆନ୍ତୁ, ତାକୁ ଆମେ ଦେଖିଲେ ନିଶ୍ଚୟ ଚିହ୍ନିପାରିବୁ। ନାଇଁ, ସେମିତି ମୁଁ ଆପଣମାନଙ୍କ ଭିତରକୁ ଯିବାକୁ ଦେବିନି। ଦେବ ଆପଣଙ୍କର ପୁଅ ବୋଲି ମୋତେ ପ୍ରମାଣ ଦରକାର। ସେମିତି କିଛି ଠୋସ୍ ପ୍ରମାଣ ଆପଣଙ୍କ ପାଖରେ ଅଛି? ହଁ ଆଜ୍ଞା, ଅଛି। ଏଇ ନିଅନ୍ତୁ, ଦେଖନ୍ତୁ, ଫଟୋ ଦେଖି କୁହନ୍ତୁ ଏଇ ପୁଅ ଆପଣଙ୍କ ଘରେ ଅଛି ତ? ଦେଖନ୍ତୁ, ତୋତେ ଖୋଜି ଖୋଜି ଆମେ ସବୁ ପାଗଳ ଭଳି ହେଇଗଲୁଣି, ତୋ ମା ନ ଖାଇ ନପି କେମିତି ଅବସ୍ଥାରେ ଅଛି ଦେଖୁଛୁ ତୋ ବାପା? ଜାଣିଛୁ, ତୋ ଅନୁପସ୍ଥିତିରେ ତୋ ବଡ ଭାଇ ଅଭିଳାଷ କେବେ ଆଉ ଘରେ ରହୁନି, ସବୁବେଳେ ବାହାରେ ବୁଲୁଛି। ତୁ କ'ଣ ଆମ ଉପରେ ରାଗିଛ? ରାଗିଛ? ହଉ ଠିକ ଅଛି, ତୁ ରାଗ ସୁଝିବାକୁ ଯାହା କହିବୁ ଆମେ ସେଇଆ କରିବୁ, ମୋତେ ଥରେ ମା ବୋଲି ତମର ମା ଡାକ ନ ଶୁଣି ମୋ ଛାତି ଭିତରେ ଯେମିତି ପୁରା ଖାଲି ହେଇଯାଇଛି, ଥରେ ମୋତେ ମା ବୋଲି ଡାକ, ଡାକ ମା ଡାକ ମୋତେ
তু কোন আম সহ কথা হবনি তাকে কুহতু সে আপনার কথা হব সে বোধে উপরে রাগিছি কুহতু আজ্ঞা উপরে রাগিছি আম সহ টিকে কথা কো সে আপনার সহ কথা হবনি কথা হবনি মানে সে আপনার চিহ্নি পার চিহ্নি পারি কিন্তু কী সে তা স্মরণ শক্তি হারি সারিছে ভগবান তুমি এসব কী কল দেব এই ঘর রইপার সে সহ তে ছাড় হব কারণ এমানে হচ্ছেন দেবর বাপা ও মা দেব এ ছাড়বিনি কাইকি না ইয়ে অর্ধেন্দু নুহতি ইয়ে দেব মো দেব তো দেব নুহে এমানক অর্ধেন্দু এই দেখ ଏଥର ବିଶ୍ୱାସ ହେଲା ତ ହେଲେ ବି ମୁଁ ଗୋଟେ ମୁହୂର୍ତ୍ତ ପାଇଁ ବି ଦେବକୁ ମୋ ପାଖରୁ ଛାଡ଼ି ପାରିବିନି ତତେ ଛାଡ଼ିବାକୁ ହବ କାରଣ ଦେବ ଉପରେ ତୋର କୌଣସି ଅଧିକାର ନାହିଁ ଅଧିକାର ଅଛି ଅଧିକାର ଅଛି ସାନ୍ତେ ମୋ ପାଇଁ କେବଳ ମୋ ପାଇଁ ଦେବ ଆଜି ନୂଆ ଜୀବନ ପାଇଛନ୍ତି ମୁଁ ମାସ ମାସ ଧରି ଦିନ ରାତି ତାକୁ ସେବା କରି তু সিনা দিন দিন মাস মাস ধরে তার সেবা করছু কিন্তু এমানে এমানে তাকে জন্ম দিয়ে বর্ষ বর্ষ তার সেবা করে তাকে ছোটর বড় করছ তেম সেমানক অধিকার সামনে তো অধিকার বহুত ছোট আপনার আপনার পুক নিয়ে যাই পারা
ମାନେ ତାର ବାପା ମା ତାକୁ ଏଠୁ ନେଇଯିବାର ସମ୍ପୂର୍ଣ୍ଣ ଅଧିକାର ସେମାନଙ୍କର ଅଛି ତୋର କି ଅଧିକାର ଅଛି ଅଧିକାର ଅଛି ତାଙ୍କୁ ମରଣ ମୁହଁରେ ବଞ୍ଚାଇ ରଖିବାର ଅଧିକାର ଦିନ ରାତି ତାଙ୍କ ସେବା କରିବାର ଅଧିକାର ଆଉ ଗୋଟେ ମଣିଷ ହିସାବରେ ତାଙ୍କୁ ଭଲ ପାଇବାର ଅଧିକାର ଆଉ ଏଇସବୁ ଅଧିକାର ବଳରେ ତାଙ୍କୁ ମୁଁ ମୋ ପାଖରେ ଅଟକାଇ ରଖିବି ପାରିବୁନି କାହିଁକି ନା ରକ୍ତର ଅଧିକାର ପାଖରେ ଏସବୁ ଅଧିକାରର ମାନେ କିଛି ନାହିଁ ମୂଲ୍ୟ କିଛି ନାହିଁ ଅଛି ଖାଲି ଦଶ ମାସ ଦଶ ଦିନ ଗର୍ଭରେ ଧରି କେହି କାହାକୁ ଜନ୍ମ କରିଥିଲେ କେହି କାହାରି ବାପା ମା ହେଇଯାଆନ୍ତିନି ବରଂ ଯିଏ ତାକୁ ହସେଇ ଖେଳି ପାଳି ବସି ବଡ଼ କରିଥାଏ ସେଇ ତା ଉପରେ ଅଧିକାର ସାବ୍ୟସ୍ତ କରେ ଯେମିତି ଆମେ ଦୁହେଁ ମୁଁ ଯେତେବେଳେ ମାସ ମାସ ଧରି ଦିନ ରାତି ତାଙ୍କ ସେବା କରିଥିଲି ଆଉ ଏଇ ଅନ୍ତର ଦେଇ ତାଙ୍କୁ ନିଜର ଭାବି ତାଙ୍କ ପାଇଁ ସବୁକିଛି କରିଛି ତେଣୁ ତେଣୁ କୌଣସି ପରିସ୍ଥିତିରେ ବି ମୁଁ ମୋଠୁ ତାଙ୍କୁ ଦୂରେଇ ଦେବିନି କି କିଏ ଚାହିଁଲେ ବି ମୋଠୁ ତାଙ୍କୁ ଛାଡ଼ି ନେଇପାରିବେନି ନେବେ କାରଣ ଗୋଟେ ରାଜକନ୍ୟା ସେଇ ରାଜ୍ୟର ମନ୍ତ୍ରୀ ପୁଅ ସହିତ ଭବିଷ୍ୟତ ସ୍ୱପ୍ନ ଦେଖିବା ଉଚିତ ନୁହେଁ ତା ମାନେ ମୁଁ ଗୋଟେ ରାଜକନ୍ୟା ଯାହାର ବଂଶ ପରମ୍ପରା ପରିବେଶ ପରିସ୍ଥିତି ରୀତିନୀତି ନିୟମ ସାଧାରଣ ମଣିଷ ଠାରୁ ଭିନ୍ନ ଦେବ ଗୋଟେ ସାଧାରଣ ମନ୍ତ୍ରୀର ପୁଅ ରାଜକୁମାର ନୁହେଁ ରାଜକୁମାର ମାନେ କ'ଣ ସ୍ୱର୍ଗରେ ରୁହନ୍ତି ଆଉ ସାଧାରଣ ମଣିଷ ନର୍କରେ ଯୁକ୍ତିକୁ ମୁଁ ପସନ୍ଦ କରେନି ନନ୍ଦିନୀ ଯାହା କହୁଛି ବୁଝିବାକୁ ଚେଷ୍ଟା କର ମୁଁ ତ ଆପଣଙ୍କ ସହିତ ଯୁକ୍ତି କରୁନି ମୁଁ ତ କେବଳ ନା ଆଜି ଯାଏ ରାଘବେନ୍ଦ୍ର ରାୟ କେବେ ଅନ୍ୟାୟକୁ ବରଦାସ୍ତ କରିନି କି କରିବନି ଏଇଥିପାଇଁ ତତେ ନେଇ ମୁଁ ବାଇଶ ବର୍ଷ କାଳ ମନକୁ ବୁଝେଇ ଚାଲିଛି ଯେ ତୋ ପ୍ରତି ହେଇଥିବା ଅନ୍ୟାୟ ତୋଠୁ ଛଡ଼େଇ ନିଆଯାଇଥିବା ଅଧିକାରକୁ ଦିନେ ନା ଦିନେ ମୁଁ ଫେରେଇ ଆଣିବି ନହେଲେ ନ୍ୟାଯ୍ୟ ଦାବି କରି ଛଡ଼େଇ ଆଣିବି ଆଉ ସେଦିନ ଚିନ୍ତା କରିବି ତୋ ପାଇଁ ଉପଯୁକ୍ତ ପାତ୍ର କିଏ ହେଇପାରିବ ଦେବଙ୍କଠୁ ଉପଯୁକ୍ତ ପାତ୍ର ଏ ଦୁନିଆରେ ମୋ ପାଇଁ କେହି ନାହାନ୍ତି ଯଦି ମୁଁ କାହା ହାତ ଧରି ମୋ ବାକି ଜୀବନରୁ ବାଟ ଚାଲିବି ତାହେଲେ ସିଏ କେବଳ ଦେବ ଦେବ ଯେତେବେଳେ ତା ସ୍ମୃତି ଶକ୍ତି ଫେରିପାରିବ ତୋ ସ୍ନେହ ଶ୍ରଦ୍ଧା ଭଲ ପାଇବାକୁ ଭୁଲିଯିବ ତା ବାପା ମାଙ୍କ କଥାରେ ଆଉ କାହା ହାତ ଧରି ଚାଲିଯିବ ସେତେବେଳେ ତୁ କ'ଣ କରିବୁ ଆଉ ସବୁଠୁ ବଡ଼ କଥା ଶୁଣ ଯାହାର ସେବା କରି ତୁ ତାକୁ ଗୋଟେ ନୂଆ ଜୀବନ ଦେଇଛୁ ଦେବ ସେ କେବେ ତୋର ହେଇପାରିବନି କାରଣ ସେ ତୋର ଅତି ଘନିଷ୍ଠ ବାନ୍ଧବୀ ପୂର୍ବୀ ବରଫ ପୂର୍ବାଶା ଭଞ୍ଜଦ୍ୱୟର ହେବ ବୋଲି ସ୍ଥିର ହୋଇସାରିଛି ଯେବେଠୁ ଯାଇଛୁ ସେବେଠୁ ଆମ ଭଳି ଏ ଘର ବି ତୁ ଆସିବାଠୁ କେମିତି ଚାହିଁ ରହିଛି କ'ଣ ଦିଦି ତୁ ବିଶ୍ୱାସ କର ତୁ ଗଲା ପରଠୁ ଆଜି ଯାଏ ଆମେ ଭଲରେ ଦିମୁଠା ଖାଇଲୁ କି ଶାନ୍ତିରେ ଟିକେ ଶୋଇପାରିଲୁ ନା ଆମେ କେବେ କେଉଁ ପର୍ବପର୍ବାଣି ପାଳିଛୁ ନା କେଉଁ ପର୍ବପର୍ବାଣି କେବେ ଆସିଛି ଆଉ ଯାଇଛି
ଆମେ ଜାଣିଛୁ। ହଁ ରେ, ତୁ ବିନା ଘରଠୁ ବାହାର ଯାଏ, ଠାକୁର ଘରଠୁ ତୁଳସୀ ଚଉରା ଯାଏ, ସବୁକିଛି ଯେମିତି ଅଲୋଡ଼ା ହେଇଯାଇଛି। ନା, ମିଛ କହୁଛ ତମେ, ତମେ ମୋର କେହି ନୁହଁ, ମତେ ନାଇଁ ସେଇଠି ଛାଡ଼ି ଦିଅ। ନାଇଁ ବାବା, ମିଛ ନୁହେଁ, ସବୁ ସତ କଥା। ତୁ ପୁରା ଆମ ପୁଅ, ଦେଖୁନୁ ତୋ ଜନ୍ମଦିନ ବୋଲି ମୁଁ କେମିତି ନିଜ ହାତରେ କେକ୍ ସଜେଇ ରଖିଛି। ନେ ବାପା, ନେ କେକ୍ କାଟିବୁ, ନେ ଆସିଲୁ। ହଉ ବାପା, ତୁ କେକ୍ କାଟିବୁନି ତ? ନ କାଟେ, ତୁ ଆସିଗଲୁ ଯେତେବେଳେ ସେତିକି ଆମ ପାଇଁ ଯଥେଷ୍ଟ। ଦେଖିବୁ ଘରଠୁ ବାହାର ପର୍ଯ୍ୟନ୍ତ ସବୁ କେମିତି ଚଳଚଞ୍ଚଳ ହେଇଯିବ, ତୁ ଦେଖିବୁ ବାବା, ସବୁ ଠିକ ହେଇଯିବ। ହଁ ରେ, ଏଥର ବରଷକର 12 ମାସ 13 ପର୍ବ ଏଇ ଘରେ ପାଳନ ହବ, ଆଉ ବିଶେଷ କରି ତୁ ଆସିବା ଖୁସିରେ ଏ ଘରେ ମୁଁ ଗୋଟେ ବିରାଟ ପାର୍ଟି ଦେବି। ହଁ, ବିରାଟ ପାର୍ଟି ଦେବି। କାହିଁକି, ମୁଁ ତମର କିଏ? ତମେ ମୋ ପାଇଁ କାହିଁ ପାର୍ଟି ଦବ? ଚାଲ ଚାଲ, ମତେ ମୋ ନନ୍ଦିନୀ ପାଖରେ ଛାଡ଼ିଦବ, ସେଇଟା ମୋ ଘର, ସେଇଟା ମୋ ପରିବାର, ଆଉ ସେମାନେ ସେମାନେ ସମସ୍ତେ ମୋ ନିଜର। ଚାଲ ମତେ ମୋ ନନ୍ଦିନୀ ପାଖରେ ଛାଡ଼ିଦବ, ଚାଲ ସେଇଠିକି ମୁଁ ଯିବି। ପୁଅ, ହେ ଅର୍ଦ୍ଧେନ୍ଦୁ, ତୁ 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 ଏଇଠି ରହିବୁ, ତୁ ଏଇଠି ରହିବୁ, ତୋର କିଛି ମନେ ଏଇଠି ରହିବୁ। ହେ ଅଳକା, ତମେ ଜାଣିଛ କ'ଣ, ଅର୍ଧେନ୍ଦୁକୁ ନେଇ କ'ଣ ଦିଟା ଖାଇବାକୁ ଦିଅ ନା, ସେଠିକି ରେଷ୍ଟ ଖାଇନବୁ। ନାଇଁ, ମୁଁ କିଛି ଖାଇବିନି, ମୋ ଦିନି ମତେ ଖୁଆଇଦବ, ମତେ ମୋ ଦିନି ପାଖରେ ଛାଡ଼ିଦିଅ। ଶୁଣ ବାବା ଶୁଣ, ଆମେ ତତେ ତୋ ଦିନି ପାଖକୁ ନେଇଯିବୁ, ଆଗେ କ'ଣ ଟିକେ ଖାଇନେ ତାପରେ ଯିବା। ଆସିଲୁ, ଛାଡ଼ିଦବ ତ କହିବାରେ, ଛାଡ଼ିଦେବି, ଆ ଟିକେ କ'ଣ ଖାଇନବୁ। ଆସିଲୁ।